ଏ ଦୁନିଆ ବଡ଼ ବିଚିତ୍ର। ଅନେକ ରହସ୍ୟ ଭରି ରହିଛି ଏ ବିଶ୍ୱବ୍ରହ୍ମାଣ୍ଡରେ, ଯାହା ଆଜି ବି ମଣିଷକୁ ଆଶ୍ଚର୍ଯ୍ୟଚକିତ କରିଦିଏ। ବିଜ୍ଞାନର ଅଗ୍ରଗତି ସତ୍ତ୍ୱେ ମଧ୍ୟ ଆଜି ବି ମଣିଷ ବିଶ୍ୱବ୍ରହ୍ମାଣ୍ଡର ଅନେକ ରହସ୍ୟ ଭେଦ କରିବାରେ ଅକ୍ଷମ। ମୁଁ ଆଜି ଆପଣମାନଙ୍କୁ ଏପରି 5ଟି ରହସ୍ୟମୟ ଘଟଣା ବିଷୟରେ ବର୍ଣ୍ଣନା କରିବାକୁ ଯାଉଅଛି, ଯାହାର ରହସ୍ୟ ଆଜି ବି ଏକ ପ୍ରଶ୍ନବାଚୀ ହୋଇ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ଲାଲ ରଙ୍ଗର ଘଣ୍ଟି ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମ ରହସ୍ୟ ହେଉଛି ଦି ଭୟାନିଚ୍ ମାନୁସ୍କ୍ରିପ୍ଟ ବା ଭୟାନିଚ୍ ଲିପି। ଏ ଏକ 600 ବର୍ଷ ପୁରୁଣା ଲିପି, ଯାହା ଦୁନିଆରେ ସବୁଠାରୁ ରହସ୍ୟମୟ ଲିପି ଭାବେ ଗଣନା କରାଯାଏ। ଏହା ଏକ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଏକ ଅଜଣା ଭାଷାରେ ଲେଖାଯାଇଛି, ଯାହା ଆଜି ବି ଡିକୋଡ଼ିଂ କରାଯାଇ ପାରିନାହିଁ। ଅନେକ ବିଶେଷଜ୍ଞ ଏହି ଲିପିକୁ ଡିକୋଡ଼ିଂ କରିବାକୁ ଚେଷ୍ଟା କରିଛନ୍ତି, ମାତ୍ର ଅସଫଳ ହୋଇଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ପତ୍ର ଓ ଫୁଲର ଚିତ୍ର ଅଙ୍କିତ କରାଯାଇଛି, ଯାହାକୁ ପୃଥିବୀରେ ଦେଖାଯିବାକୁ ମିଳେ ନାହିଁ ଏବଂ ସେହି ବିଷୟରେ ହୁଏତ ବର୍ଣ୍ଣନା କରାଯାଇଛି। କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହି ଲିପିକୁ ଡିକୋଡ଼ କରିବାକୁ ଚେଷ୍ଟା କରାଯାଇଥିଲା, ମାତ୍ର କୌଣସି ସଫଳତା ମିଳିଲା ନାହିଁ। ଏହି ଲିପି ଆଜି ବି ଏକ ରହସ୍ୟ ହୋଇ ରହିଛି। ଦ୍ୱିତୀୟ ରହସ୍ୟ ହେଉଛି ଏଲୋରାର କୈଳାସ ମନ୍ଦିର। ଏଲୋରାର ପ୍ରସିଦ୍ଧ କୈଳାସ ମନ୍ଦିର ଆଜି ବି ଏକ ରହସ୍ୟ ହୋଇ ରହିଛି। 700ରୁ 800 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମିତ ହୋଇଥିବା ଏହି ମନ୍ଦିର ଗୋଟିଏ ବୃହତ ପଥରରୁ ଖୋଦିତ ହୋଇଛି। ସେ ସମୟରେ ଆଜି ଭଳି ଉନ୍ନତ ଯନ୍ତ୍ରପାତି ନଥିବା ସତ୍ତ୍ୱେ ଏଭଳି ମନ୍ଦିର କିପରି ନିର୍ମିତ ହେଲା, ତା ଆଜି ବି ଏକ ରହସ୍ୟ। କାରଣ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବେ ଗୋଟିଏ ହିଁ ପଥରରୁ ଖୋଦିତ ହୋଇଛି। ଆଜି ବି ଏହାକୁ ନିର୍ମାଣ କରିବା ଅତ୍ୟନ୍ତ କଷ୍ଟକର ଅଟେ। ଷ୍ଟୋନହେଞ୍ଜ ୱାଇଲ୍ଡସାର ଇଂଲଣ୍ଡଠାରେ ଅବସ୍ଥିତ ଏହି ପ୍ରାଗ ଐତିହାସିକ ସ୍ମାରକ ରିଙ୍ଗ ଆକୃତିରେ ସଜ୍ଜିତ ହୋଇଥିବା କେତୋଟି ବୃହଦାକାର ଖମ୍ବ ଆକୃତିର ପ୍ରସ୍ତର ଅଟେ। ପ୍ରତିଟି ପ୍ରସ୍ତର ଲମ୍ବ 13 ଫୁଟ ଏବଂ ଓସାର 2 ଫୁଟ ଅଟେ। ପ୍ରତ୍ୟେକ ପଥରର ଓଜନ ପ୍ରାୟ 25 ଟନ୍ ଉପରେ ହେବ। ଏସବୁ ବ୍ରୋଞ୍ଜ ଯୁଗରେ ନିର୍ମିତ ହୋଇଥିବାର କାର୍ବନ ଡେଟିଂ ଦ୍ୱାରା ଜଣାଯାଇଛି। ମାତ୍ର 3000 ବର୍ଷ ପୂର୍ବେ, ଯେତେବେଳେ ମଣିଷ ପାଖରେ ଉନ୍ନତ ଯନ୍ତ୍ରପାତି ନଥିଲା, ଏତେ ଓଜନ ବିଶିଷ୍ଟ ପ୍ରସ୍ତରକୁ କିପରି ଅଣାଗଲା ଏବଂ କିପରି ନିର୍ମାଣ କରାଗଲା, ଏହା ଏକ ରହସ୍ୟ ଅଟେ। ଅନେକ ବିଶ୍ୱାସ କରନ୍ତି ଯେ କୌଣସି ଯାଦୁ ବଳରେ ବିରାଟ ପ୍ରସ୍ତର ଗୁଡ଼ିକ ଅଣାଯାଇଛି। ତେବେ ଏହା ଆଜି ବି ଏକ ରହସ୍ୟ ହୋଇ ରହିଛି। 4 ନମ୍ବର ରହସ୍ୟ ହେଉଛି ଏଞ୍ଚୁକି ମିଟ୍ ରେନ୍ ବା ଏଞ୍ଚୁକିର ମାଂସ ବର୍ଷା। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର କେଞ୍ଚୁକି ଷ୍ଟେଟ୍ର ବାଥ୍ କଣ୍ଟ୍ରି ନାମକ ସ୍ଥାନରେ 1876 ମସିହା ମାର୍ଚ୍ଚ 8 ତାରିଖରେ ଆକାଶରୁ କଞ୍ଚା ମାଂସର ବର୍ଷା ହୋଇଥିଲା। ଏହାକୁ ଜଣେ କୃଷକ ପତ୍ନୀ ପ୍ରଥମେ ଦେଖିଥିଲେ। ସେହି ବର୍ଷ ୟୁରୋପରେ ଅନ୍ୟ କେତେକ ସ୍ଥାନରେ ମଧ୍ୟ ମାଂସ ବର୍ଷା ହୋଇଥିବାର ଦେଖାଯାଇଥିଲା। ଏହାର କାରଣ ଆଜି ବି ନିର୍ଣ୍ଣୟ କରାଯାଇ ପାରିନାହିଁ। ଏହା ଆଜି ବି ଏକ ରହସ୍ୟ। 5 ନମ୍ବର ରହସ୍ୟ ହେଉଛି ଅକ୍ଟାଭାଇଅସ୍ ସିପ୍ର ପୁନରୁଦ୍ଧାର ବା ଅକ୍ଟାଭାଇଅସ୍ ଜାହାଜର ପୁନରୁଦ୍ଧାର। ଅକ୍ଟାଭାଇଅସ୍ ନାମରେ ଏକ ଜାହାଜ, ଯାହା ଇଂଲଣ୍ଡରୁ ଓରିଏଣ୍ଟକୁ ଯାତ୍ରା କରୁଥିଲା, 11 ନଭେମ୍ବର 1962 ମସିହାରେ କେଉଁଆଡ଼େ ହଠାତ୍ ହଜିଯାଇଥିଲା। ମାତ୍ର ଏହାର ଦୀର୍ଘ 13 ବର୍ଷ ପରେ ଏହାକୁ ଗ୍ରୀନଲ୍ୟାଣ୍ଡର ପୂର୍ବ ପାର୍ଶ୍ୱରେ 11 ଅକ୍ଟୋବର 1975 ମସିହାରେ ଠାବ କରାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଏହାର ସମସ୍ତ 28 ଜଣ ଯାତ୍ରୀଙ୍କ ଶରୀର ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା, ମାତ୍ର ସମସ୍ତେ ମୃତ ଥିଲେ। ଏପରିକି ସିପ୍ର କ୍ୟାପ୍ଟେନଙ୍କ ହାତରେ ପେନ୍ ଓ ଲଗ୍ ବୁକ୍ ଖୋଲା ରହିଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏକ ମା ଏବଂ ପୁଅ ବ୍ଲାଙ୍କେଟ୍ ଭିତରେ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଜଣେ ନାବିକ ନିଜର ଡିଆସିଲି ଧରିଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏମାନଙ୍କର ମୃତ୍ୟୁର କାରଣ ଆଜି ବି ଏକ ରହସ୍ୟ ହୋଇ ରହିଛି। କେଉଁ କାରଣରୁ ସେମାନେ ହଠାତ୍ ମୃତ୍ୟୁବରଣ କରିଥିଲେ, ତା ଆଜି ବି ଏକ ରହସ୍ୟ ହୋଇ ରହିଗଲା। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ବନ୍ଧୁଗଣ।